ମୁଁ ଅଗଷ୍ଟ 2016ରେ ସୁନ୍ଦରଗଡ଼ ଜିଲ୍ଲା ବନ୍ଧବେନା ଗ୍ରାମର 7ଟି ପାଉଡ଼ି ଭୂୟାଁ ପରିବାର କିପରି ପଟ୍ଟା ନଥିବା ଯୋଗୁଁ ହଇରାଣ ହେଉଥିଲେ ତାର ଏକ ଇସୁ ଭିଡ଼ିଓ ବନେଇଥିଲି। କିନ୍ତୁ ଆଜିକା ତାରିଖରେ ସେ ପଟ୍ଟା ପାଇ କିପରି ଖୁସି ଅଛନ୍ତି ଆସନ୍ତୁ ଦେଖିବା। ନାତୁଣୀ ବଡ଼ ନାତୁଣୀ ନା କି ନାଗି ବଡ଼ ନାତୁଣୀ ନା କାନ୍ଦରେ ଖୋଜୁଛନ୍ କାଗଜ ପତର। ଆଚ୍ଛା ପଟ୍ଟା ପାସ୍ବୁକ୍ ନାଇଁ ହେଲେ କ'ଣ ତାକେ ପଢ଼ି ନାଇଁ ପାରେ କି ସିଏ? ନାଇଁ ପାରେ ପରା ସେଟା ଖୋଜୁଛନ୍ ପଟା ଖୋଜୁଛନ୍ ଜମି ପଟା ଖୋଜୁଛନ୍ ଘର ପଟା ଡି ପଟା ଖୋଜୁଛନ୍। ଉପଜିଲ୍ଲାପାଳଙ୍କର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଫଳରେ ଆମେ ସେଇ କେସ୍ ରେକର୍ଡ଼ ଗୁଡ଼ିକ ଫେରି ପାଇଥିଲୁ, ଆପ୍ରୁଭ୍ଡ କେସ୍ ରେକର୍ଡ଼ ଗୁଡ଼ିକ, ଯାହାଫଳରେ ଆମେ ବର୍ତ୍ତମାନ ସେମାନଙ୍କ ପାଇଁ ନୂଆ ପଟ୍ଟା ତିଆରି କରିଲୁ ଏବଂ ବହୁତ ମାନେ ଯୁଦ୍ଧକାଳୀନ ଭିତରେ ଆମେ କରିଛୁ। ୱିଦିନ୍ ମାନେ 2 ଦିନ ଭିତରେ ଆମେ କରିଛୁ, 2 ଦିନ ଭିତରେ ଆମେ କରିକି ତାଙ୍କୁ ଆଜି ଆମେ ପଟ୍ଟା ଦେଇଦେବାରେ ସକ୍ଷମ ହେଉଛୁ। ସେଥିପାଇଁ ମୁଁ ମୋର ସମସ୍ତ ଅଫିସର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ତ ଆଜି ସେମାନେ ଘର ବାରି ପଟ୍ଟା ପାଇପାରୁଛନ୍ତି, ସେଥିପାଇଁ ମୋତେ ମଧ୍ୟ ବହୁତ ଖୁସି ଲାଗୁଛି, ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇ ପାରୁଛୁ। ତ ଆଇ ଥିଙ୍କ ରେଭେନ୍ୟୁ ଡିପାର୍ଟମେଣ୍ଟ ରାଜସ୍ୱ ବିଭାଗ କା ବହୁତ କ୍ରୁସିଆଲ ରୋଲ ହେ ଇନ୍ ଡେଭଲପମେଣ୍ଟ ଅର୍ ଓ ୟହି ହେ କି ହମ ଲୋଗୋଙ୍କୁ ଉନକି ଜମିନ ସେ ରିଲେଟେଡ ପ୍ରୋବ୍ଲେମ୍ସ ନା ଆନେ ଦେ ଅଗର ଉନକେ ପାସ ଜମିନ ହେ ତୋ ଅର୍ ଅଗର ନହିଁ ହେ ତୋ ଜୋ ଲୋଗ ଜରୁରତମନ୍ଦ ହେ ଉନକୁ ହମ ଜମିନ ଦେ। ସମସ୍ୟାଟି ମୋର ସମୁଦାୟ କହିଲା ପରେ ଆମେ ଗୋଟିଏ ସଭା ବସିଥିଲୁ, ଏହାପରେ ଆମେ ଜଣାଇ ସବ୍ କଲେକ୍ଟର ସୋଧାଦେବ ସିଂଙ୍କୁ କହିଥିଲୁ। ହଇ କି ଲାଗି ମାନେ କାଣା କରବାର ଲାଗି ତମେ ଆସିଛ ଆଜି ବଣେଇ? ଆସିଛୁ କାଣା କରବା ଲାଗି, ଆମର ତ ଦେଖୁଛ ଆଜ୍ଞା ଇନ୍ଦିରାବାସ ଘର ନାହିଁ, ଆଉ ଜମି ବି ନାହିଁ, ପଟା ପତର ବି ନାହିଁ, ତେଣୁ ଲାଗି ଆସିଛୁ। ଏହାପରେ ସେ RI ଅଫିସକୁ ପଠାଇଥିଲେ। RI ଅଫିସରେ ସମସ୍ତେ ଫର୍ମ ଫିଲଅପ୍ କରିଥିଲେ। ଏହାର 5 ମାସ ପରେ RI ଅଫିସରୁ ଗୋଟିଏ ନୋଟିସ୍ ଆସିଲା, ତୁମେ ଜମି ପାଇପାରିବ ବୋଲି। ମୋର ସମୁଦାୟକୁ ଅଗଷ୍ଟ 21, 2017ରେ ପଟ୍ଟା ମିଳିପାରିଥିଲା। ଏହା ରାଜସ୍ୱ ବିଭାଗ ଚିଠି ସଂଖ୍ୟା 5526 24/9/1970 ଅନୁଯାୟୀ 4 ଡିସମିଲ୍ ଜାଗା ପାଇଁ ପାଇପାରିଛନ୍ତି। ଗୁରୁବାରୀ ଓ ଅନ୍ୟ 6 ପରିବାର ବହୁତ ଖୁସି ପଟ୍ଟା ପାଇଥିବାରୁ। ଏବଂ ଆହୁରି ମଧ୍ୟ ପଟ୍ଟା ଆମେ ବର୍ତ୍ତମାନ ଆମେ ମାନେ ଅଣ୍ଡର ପ୍ରୋସେସ୍ ଅଛି, ଆମେ ସେମାନଙ୍କୁ ତୁରନ୍ତ ତିଆରି କରି ଅନ୍ୟମାନେ ଯେଉଁମାନେ ଅତି ନିଡ଼ି ଲୋକ ଯେଉଁମାନେ ଅତି ଅସୁବିଧା ରହିଛନ୍ତି ସେମାନଙ୍କୁ ଯଥାଶୀଘ୍ର ପ୍ରଦାନ କରିବାକୁ ଚେଷ୍ଟା କରୁଛୁ। ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଆମର କମ୍ୟୁନିଟି ତରଫରୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆମେମାନେ ସବ୍ କଲେକ୍ଟର କଲେକ୍ଟର ତହସିଲଦାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ ତାଙ୍କୁ ପଟ୍ଟା ଦେଇପାରିଲେ। ମୁଁ ବିଦେଶିନୀ, ଓଡ଼ିଶା, ସୁନ୍ଦରଗଡ଼ ଜିଲ୍ଲା, ଇଣ୍ଡିଆ ଅନହଟ ପାଇଁ।